ମୁଁ ମିଶ୍ର ଦର୍ଶବନ୍ଧୁ ଆଜିର ଅମୂଲ୍ୟ କଥାଟି ଜାଣିବା। ଗାଧେଇବାର ପାଞ୍ଚଟି ନିୟମ। ଏକ, ଗାଧେଇବା ପୂର୍ବରୁ କାନରେ ତେଲ ଦେଇ କପା ସାହାଯ୍ୟରେ କାନକୁ ବନ୍ଦ ରଖନ୍ତୁ, ଯେପରି ପାଣି ନ ପଶେ। ଦୁଇ, ଗାଧେଇବା ପୂର୍ବରୁ ପରିସ୍ରା କରନ୍ତୁ, କାରଣ ଜଳରେ ପରିସ୍ରା କଲେ ଆୟୁଷ ହାନି ଅଟେ। ତିନି, ଜଳରେ କଥାବି ଥୁଖନ୍ତୁ ନାହିଁ କିମ୍ବା ବାନ୍ତି କରନ୍ତୁ ନାହିଁ। ଚାରି, ଯେତେବେଳେ ଗାଧେଇବା ପାଣିକୁ ପଶିଲା ବେଳେ ଜଳ ଦେବତାଙ୍କୁ ପ୍ରଣାମ କରନ୍ତୁ। ପାଞ୍ଚ, ଗାଧେଇବା ସାରିବା ପରେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରି ପ୍ରଣାମ କରନ୍ତୁ। ଏ ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରନ୍ତୁ, ଆଉ ଲାଇକ୍ ସେୟାର୍ ସବସ୍କ୍ରାଇବ୍ ନିଶ୍ଚିତ କରିବେ।